ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆମର ଓଡ଼ିଆ ଭାଷାରେ ଏକ ନୂତନ ଚ୍ୟାନେଲ, ଚ୍ୟାନେଲଟିର ନାଁ ହୃଦୟର କଥା। ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଓ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହୃଦୟର କଥା କହିଲେ ମନକୁ ବୁଝିଲା ଭଳି, ସୁହାଇଲା ଭଳି ଯେଉଁ କଥା, ତାହା ହେଉଛି ହୃଦୟର କଥା। କଥାଟି ହେଉଛି ଛୋଟ ଛୋଟ ସିନା କାମ ତା ମହାନ। ଗୋଟିଏ ସମୁଦ୍ର କୂଳରେ ଛୋଟିଆ ଚଢ଼େଇଟିଏ ଅଣ୍ଡା ଦେଇଥାଏ। ଅଣ୍ଡା ଦେବାର କିଛି ଦିନ ପରେ, ବିଶେଷ କରି 2-4 ଦିନ ଭିତରେ ସମୁଦ୍ର ଜୁଆର ଆସି ଅଣ୍ଡାଟିକି ଭସେଇ ନେଇଗଲା। ସେ ସମୟରେ ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଦୂରକୁ ଚାଲି ଯାଇଥାଏ। ସନ୍ଧ୍ୟାବେଳକୁ ଫେରି ଦେଖେ ତ ତାର ଅଣ୍ଡା ନାହିଁ, କିନ୍ତୁ ସମୁଦ୍ରର ଢେଉ ପାଣି ଚିହ୍ନ ପଡ଼ି ରହିଛି। ତାର ଦୃଢ଼ ବିଶ୍ୱାସ ହେଲା ଯେ ମୋ ଅଣ୍ଡାକୁ ଏକମାତ୍ର ସମୁଦ୍ର ହିଁ ନେଇଯାଇଛି, ପାଣିରେ ଭସେଇକି ନେଇଯାଇଛି। ତା ମନରେ କ୍ରୋଧଜାତ ହେଲା। ସେ ମନେ ମନେ ନିଷ୍ପତ୍ତି କଲା, ମୁଁ ବହୁତ କାକୁତି ମିନତି ହେଇ ସମୁଦ୍ରକୁ ନେହୁରା ହେଇ ଅନୁରୋଧ କରିବି ଯେ ତୁ ମୋ ଅଣ୍ଡା ମୋତେ ଫେରେଇ ଦେ। ଚଢ଼େଇଟି କ'ଣ କଲା, ସମୁଦ୍ର କୂଳରେ ନିଜେ ବହୁତ ଅନୁରୋଧ ଅନୁନୟ ବିନୟ ହୋଇ ଗୁହାରି କଲା। କହିଲା, ହେ ସମୁଦ୍ର, ମୋ ଅଣ୍ଡା ତୁ ଫେରେଇ ଦେ। କିନ୍ତୁ ଅଣ୍ଡା ବା କାହୁଁ ଫେରେଇବ ସମୁଦ୍ର? ତେଣୁକରି ତା କଥା ନ ଶୁଣିବାରୁ ସେ ମନେ ମନେ ଦୃଢ଼ ପ୍ରତିଜ୍ଞା କଲା, ତୁ ଯଦି ମୋ ଅଣ୍ଡା ନ ଫେରେଇବୁ ତାହେଲେ ମୁଁ ତୋର ସମସ୍ତ ଜଳ ଶୁଖେଇ ଦେବି। ସେଇଠୁ ତାର କାର୍ଯ୍ୟର ଆରମ୍ଭ କଲା। ତାର କୁନି କୁନି ଥଣ୍ଟରେ ଥଣ୍ଟେ ଲେଖା ପାଣି ନେଇ ସମୁଦ୍ରର ଆରପଟେ ନେଇ ଢାଳିଲା। ଏମିତି କିଛି ସମୟ ଢାଳିବା ପରେ ଅନ୍ୟ ଚଢ଼େଇମାନେ ତାର ଏ ପାଖକୁ ଆସି ଦେଖିଲେ ଏବଂ ତାକୁ ପଚାରିଲେ। ସମସ୍ତ ଦୁଃଖ କାହାଣୀ ଶୁଣି ସାରିବା ପରେ ସମସ୍ତେ ଚଢ଼େଇଟିକି ସମବେଦନା ଜ୍ଞାପନ କରି ସେହି କାର୍ଯ୍ୟରେ ଲିପ୍ତ ରହିଲେ। ସମସ୍ତ ଚଢ଼େଇମାନେ ସମୁଦ୍ରରୁ ଥଣ୍ଟେ ଲେଖା ପାଣି ନେଇ ଆରପଟେ ବାଲିରେ ଢାଳିଲେ। ଏମିତି ସାରା ସଂସାର ଯାକର ଚଢ଼େଇ ପକ୍ଷୀକୂଳ ଆସି ସମସ୍ତେ ଏକାଠି ହୋଇ ଚଢ଼େଇଟିକି ସାହାଯ୍ୟ କଲେ। ସେହି ସମୟ ଭିତରେ ଏ କଥାଟା ସମୟକ୍ରମେ ଗଲା ପକ୍ଷୀରାଜଙ୍କ ପାଖକୁ। ପକ୍ଷୀରାଜା ହେଉଛନ୍ତି ଗରୁଡ଼। ଗରୁଡ଼ ଦେଖିଲେ ଆସିକିରି ସମସ୍ତ ଚଢ଼େଇମାନେ ସମୁଦ୍ରରୁ ପାଣି ନେଇ ସମୁଦ୍ର ଆରପଟେ ଢାଳୁଛନ୍ତି। ତାର କାରଣ ସମସ୍ତ ବୁଝି ସାରିବା ପରେ ସେ ମଧ୍ୟ ନିଜ ଅନୁଭବ କଲେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ତାପରେ ସମୟକ୍ରମେ ଆଉ ଫେରିଲେ ନାହିଁ ବୈକୁଣ୍ଠପୁରକୁ। ତାପରେ ଏ କଥା ପ୍ରଭୁ ନାରାୟଣଙ୍କ ପାଖକୁ ଗଲା। ନାରାୟଣ ସମସ୍ତ କଥା ଶୁଣି ଆସି ପହଞ୍ଚିଲେ ପକ୍ଷୀରାଜଙ୍କ ପାଖରେ ଏବଂ ଛୋଟ ପକ୍ଷୀଟିର ଅନୁନୟ ବିନୟ ଗୁହାରି ଶୁଣିବା ପରେ ପ୍ରଭୂତ ଦୟାବନ୍ତ। ସେ କ'ଣ କଲେ, ବରୁଣ ରଜାଙ୍କୁ ଡକେଇଲେ। ଡକେଇ ତାଙ୍କ ଅଣ୍ଡା ତାକୁ ଫେରେଇଲେ। ଅଣ୍ଡା ଫେରେଇ ସାରିବା ପରେ ପକ୍ଷୀଟି ଆନନ୍ଦରେ ଅଣ୍ଡାକୁ ନେଇ ତାର ବସାକୁ ଚାଲିଗଲା। ଏଠି କହିବାର କଥା, ଦୃଢ଼ ମନୋବଳ ଏବଂ ଏକତାର ବଳ ଆଜି ସଫଳତାର ଚାବିକାଠି ରୂପରେ ପ୍ରମାଣିତ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।